ଜୀବନରେ ପ୍ରଥମ ଥର ପାଇଁ ଏଣ୍ଡୁରି ପିଠା ବନେଇବା ପାଇଁ ଯାଉଥିଲି। ଏଇ ଏଣ୍ଡୁରି ପିଠା ବନେଇବା ସମୟରେ ବହୁତ ଗୁଡ଼ିଏ ଅସୁବିଧାର ମୁଁ ସମ୍ମୁଖୀନ ହେଇଛି। କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଇଛି ଆଉ ଫାଇନାଲି ଏଣ୍ଡୁରି ପିଠା ବନେଇ ପାରିଛି କି ନାହିଁ, ଭିଡ଼ିଓଟି ଶେଷ ଯାଏଁ ଦେଖିଲେ ଜାଣିପାରିବେ। 2 ଦିନ ଆଗରୁ ଉଆପଖିଆ ଧାନର ଚାଉଳ ଚୁନାକୁ ମୁଁ ପାଣିରେ ଭିଜେଇକି ରଖିଥିଲି, କିନ୍ତୁ କିଛିଟା କାରଣରୁ ପିଠା କରିପାରିନଥିଲି। ସେଥିପାଇଁ ଏଇ ଚାଉଳ ଚୁନାକୁ ଫ୍ରିଜରେ ରଖିଦେଇଥିଲି, ଯାହାଫଳରେ କି ଇଏ ଆମ୍ବିଳା ହେବ ନାହିଁ। ଯେହେତୁ ଶୀତ ଦିନ, ଫ୍ରିଜରରେ ନ ରହିକି ବି, ନର୍ମାଲରେ ରହିକି ବି ଇଏ ପୁରା ବରଫ ହେଇଯାଇଥିଲା, ଯାହାଫଳରେ କି ମୋତେ ଏହାକୁ ହାତରେ ଗୋଟେ ଗୋଟେ କରିକି ଭାଙ୍ଗିବାକୁ ପଡ଼ିଲା। ଯେହେତୁ ସାଙ୍ଗେ ସାଙ୍ଗେ ହିଁ ମୋତେ ପିଠା କରିବାର ଥିଲା, ନାଇଁ ତ ମୋର ଡେରି ହେଇଯାଇଥାନ୍ତା। ସେଥିପାଇଁ ଅଳ୍ପ କିଛି ପାଣି ଆଡ଼୍ କରିଦେଲି, ଯାହାଫଳରେ କି ଇଏ ଟିକେ ଶୀଘ୍ର ତରଳି ଯିବ ଆଉ ହାତରେ ତାକୁ ଶୀଘ୍ର ଗୋଳେଇ ମଧ୍ୟ ହେବ। ଏଥିରେ ଯେତେବେଳେ ମୁଁ ବିରି ଆଣ ମିଶାଇ ଦେଲି, ଇଏ ଆହୁରି ପାଣିଆ ହେଇଗଲା, ଯାହାଫଳରେ କି ଯେତେବେଳେ ମୁଁ ଏଥିରେ ଟିକେ ସୋଡ଼ା ମିଶାଇ ଗୋଳେଇ ଗାଳି ପତ୍ରରେ ଦେଲି, ସେ ଖାଲି ବୋହି ଯାଉଥିଲା, ବିଲକୁଲ ବି ରହୁନଥିଲା। ପତ୍ରରେ ସିନା ରହିଲେ ପିଠା ହେବ। ସେଥିପାଇଁ କ'ଣ କଲି ନା ଫ୍ରେଶ୍ ଚାଉଳ ଚୁନା ମିଶାଇ ଦେଲି। ଚାଉଳ ଚୁନା ତ ଏଥିରେ ମିଶାଇ ଦେଲି, କିନ୍ତୁ ମନରେ ଏଇଟା ଡାଉଟ୍ ଥିଲା କି ପିଠାଟା ଟାଣ ହେବନି ତ, ଭଲ ଭାବେ ସଫ୍ଟ ହେଇକି ପିଠାଟା ବନିବ ତ? ଯାହା ହେଉ, ଯେମିତି କରିକି ମୁଁ ପିଠାଟାକୁ ବସେଇ ଦେଇଥିଲି ଇଟିଲି ଛାଞ୍ଚରେ ପାଣି ଦେଇକି। ତାପରେ ଯେମିତି ପିଠା ବସାନ୍ତି, ସେଭଳି ଭାବେ ପିଠା ବସେଇ ଦେଇଥିଲି। କିନ୍ତୁ ପିଠାଟା ଭଲ ଭାବେ ସିଝିଲା କି ନାହିଁ କେମିତି ଜାଣିବି, ସେ ବିଷୟରେ ମୋର କିଛି ବି ଆଇଡ଼ିଆ ନଥିଲା। ସେଥିପାଇଁ ମମିକୁ ଫୋନ୍ କରିକି ପଚାରିଲି। ମମି କହିଲା କି ଯେତେବେଳେ ପତ୍ରର କଲର୍ ଚେଞ୍ଜ ହେଇଯିବ, ଜାଣିବୁ କି ସେତେବେଳେ ପିଠାଟା ରେଡ଼ି ହେଇଗଲା ବୋଲିକି। ତ ଯେତେବେଳେ ମୁଁ ଇଟିଲି ଛାଞ୍ଚ ଖୋଲିକି ଦେଖିଲି, ପତ୍ରର କଲର୍ ତ ଚେଞ୍ଜ ହେଇଯାଇଥିଲା, କିନ୍ତୁ ଯେହେତୁ ମୁଁ ଏଥିରେ ଟିକେ ଚାଉଳ ଚୁନା ମିଶାଇଥିଲି, ମନରେ ଟିକେ ସନ୍ଦେହ ଥିଲା। ସେଥିପାଇଁ ଯେଉଁ ଦାନ୍ତ ଖେଞ୍ଚା କାଠି ଥାଏ, ତାକୁ ମୁଁ ଫୁଟେଇକି ଦେଖିଲି ପିଠାରେ। ଦେଖିଲି କି ସେଥିରେ ଆଣ ଲାଗୁନି, ତ ମୁଁ ସିଓର ହେଇଗଲି କି ପିଠାଟା ପୁରା ରେଡ଼ି ହେଇଯାଇଛି। ତାପରେ ଗୋଟେ ପିଠା କାଢ଼ିକି ଦେଖିଲି, ପିଠା ବହୁତ ସଫ୍ଟ ହେଇଥିଲା ଆଉ ନରମ ମଧ୍ୟ ହେଇଥିଲା। ବାକି କେମିତି କ'ଣ ଲାଗୁଛି, ସେଟା ତ ଖାଇଲେ ହିଁ ଜଣାପଡ଼ିବ। ଆଉ ଖାଲି ଯେହେତୁ ବିନା ପୁରରେ ମୁଁ ଏଣ୍ଡୁରି ପିଠାଟା ବନେଇଥିଲି, ସେଥିପାଇଁ ମଟର ତରକାରୀ ମଧ୍ୟ ରେଡ଼ି କରିଦେଇଥିଲି। ମଟର ତରକାରୀ କେମିତି ହେବ, ସମସ୍ତେ ତ ଜାଣିଛନ୍ତି। ପ୍ରଥମେ ମଟର ଆଳୁକୁ ସିଝେଇକି, ତାପରେ ମସଲା କରିକି ସେଥିରେ ମଟର ଆଳୁକୁ ଦେଇଦେବେ ଆଉ ଟିକେ ଗରମ ମସଲା ପଛରେ ପକାଇଦେବେ। ବାସ୍, ମଟର ଆଳୁ ତରକାରୀ ରେଡ଼ି ହେଇଯିବ। ୟାକୁ ଖାଇବା ପାଇଁ ଦେଇଥିଲି। ବାପା ମାଆଙ୍କ ପାଇଁ ପ୍ରଥମେ ବାଢ଼ି ନେଇଥିଲି ଆଉ ଯେହେତୁ ପ୍ରଥମ ଥର କରିଥିଲି, ବାଡ଼ିଆରେ ଟିକେ ମଧ୍ୟ ଦେଇ ଦେଇଥିଲି ଏଇ ଯେଉଁ ଏଣ୍ଡୁରି ପିଠା ଆଉ ମଟର ଆଳୁ ତରକାରୀ। ତାପରେ ଆମେ ସମସ୍ତେ ବସିଥିଲୁ ଖାଇବା ପାଇଁ। ବାପା ମା ତ କହିଲେ ବହୁତ ଭଲ ହେଇଛି, ଠିକ୍ଠାକ୍ ହେଇଛି, ଯେହେତୁ ପ୍ରଥମ ଥର ମୁଁ କରିଛି। କିନ୍ତୁ ମୋ ସ୍ୱାମୀ, ସେ ତ ଟିକେ ଅଜବ ପ୍ରକାରର ଲୋକ। ସେ ଜମା ବି ଭଲ ଜିନିଷକୁ ଭଲ ବୋଲିକି କହିବେନି। ଆଉ ଯେତେବେଳେ ଜାଣିବେ ମୋ ସ୍ୱାମୀ ହସି ହସିକି କହୁଛନ୍ତି, "ଏଇ ଜିନିଷଟା ବିଲକୁଲ ବି ଟେଷ୍ଟ ହେଇନି, ବିଲକୁଲ ବି ଭଲ ଲାଗୁନି", ଜାଣିବି କି ସେଇ ଜିନିଷଟା ଭଲ ହିଁ ହେଇଛି। ପ୍ରଥମ ଥର ତ ମୁଁ ଏଣ୍ଡୁରି ପିଠା ବନେଇଥିଲି, କିନ୍ତୁ ଯେଉଁମାନେ ବହୁତ ଦିନ ହେବ ଏଣ୍ଡୁରି ପିଠା ବନେଇ ଆସୁଛନ୍ତି, ସେମାନେ ଯେମିତି ପିଠା ବନାନ୍ତି, ତାଠାରୁ ମଧ୍ୟ ଭଲ ପିଠା ମୋର ହେଇଥିଲା। ପୁରା ନରମ ହେଇଥିଲା ଆଉ ଟେଷ୍ଟି ମଧ୍ୟ ହେଇଥିଲା। ତା ସାଙ୍ଗକୁ ମଟର ଆଳୁ ତରକାରୀର କମ୍ବିନେସନ୍ ବହୁତ ହି ବଢ଼ିଆ ଲାଗୁଥିଲା। ଯଦି ଆପଣମାନଙ୍କୁ ଏଣ୍ଡୁରି ପିଠା ଆସେନି, ତାହେଲେ ଏ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଆପଣମାନେ ଶିଖିଯିବେ। ପ୍ରଥମ ଥର ଯେହେତୁ ବନଉଥିଲି, ପୁର ପିଠା ବନେଇବା ପାଇଁ ତ ସାହସ ହେଲାନି, କିନ୍ତୁ ନେକ୍ସଟ ଟାଇମ୍ ପୁର ପିଠା ମୁଁ ନିଶ୍ଚୟ ବନେଇବି। ଆଉ ଯେତେବେଳେ ବନେଇବି, ଆପଣମାନଙ୍କ ସହିତ ଭିଡ଼ିଓ ମଧ୍ୟ ନିଶ୍ଚୟ ସେୟାର କରିବି।